ଜୟ ଜଗନ୍ନାଥ। ଆମେ ଆଜି ପୁରୀ ଆସିଛୁ। ଦେଖିପାରୁଛନ୍ତି, ପୁରୀରେ ଆଜି କେତେ ଭିଡ଼। ସବୁ ମେଢ଼ ଆଜି ବଡ଼ଦାଣ୍ଡକୁ ଆସିଛି। ତ ଆପଣ ଦେଖିପାରୁଛନ୍ତି କେତେ ଗହଳି। ଦୋସ୍ତ, ଆମେ ଆସିଥିଲୁ ଆଜି। ଦେଖନ୍ତୁ, ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଲାଗୁଛି। ନୀଳାଚକ୍ର ବାନା ବି ଉଡ଼ୁଛି। ଆମେ ଏଇ ଦେଖନ୍ତୁ, ଏଠି ଆମର ଏବେ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଠାକୁରଙ୍କର ଭଜନ ସନ୍ଧ୍ୟା ଚାଲିଛି। ବହୁତ ବଡ଼ ବଡ଼ କଣ୍ଠଶିଳ୍ପୀ ଗୀତ ଗାଉଛନ୍ତି। ଇଏ ଆକ୍ଚୁଆଲି ପୁରୀର ପୂଜା କମିଟି ଦ୍ୱାରା ହିଁ ଆୟୋଜିତ ହେଇଛି। ଏଇଟା ପୁରୀର ଯେଉଁ କୋର୍ କମିଟି ରୁହେ, ତାଙ୍କ ଦ୍ୱାରା ଏଇଟା ପ୍ରସ୍ତୁତ ହୁଏ। ଆକ୍ଚୁଆଲି ଏଠି ସବୁ ଯାକ ମେଢ଼ ଏକା ଏକା ସାଥିରେ ଆସି ପୂଜା ପାଆନ୍ତି। ଘୋଷଯାତ୍ରା ଯାହାକୁ କୁହାଯାଏ, ଘୋଷଯାତ୍ରା ଏଠି ଆୟୋଜନ ହେଇଛି। ସଙ୍ଗୀତ ସମାରୋହ ଚାଲିଛି। ଲୋକ ବହୁତ, ପ୍ରବଳ ଲୋକ ଏଠି ହେଇଛନ୍ତି ଆଜି। ରଥଯାତ୍ରା ଠାରୁ ବି ଅଧିକ ଲୋକ ଏଠି ଆୟୋଜିତ ହେଇଛନ୍ତି। ଚାରିପଟରେ ପୋଲିସ ଘେରବନ୍ଦୀ କରିଦେଇଛି। ଆଉ କମ୍ ସେ କମ୍ ଗୋଟାଏ କିଲୋମିଟର, 1.5 କିଲୋମିଟର ଆଗରେ ରଖିକି ଆଉଛନ୍ତି। ଆମେ ବାଇକ୍ ରଖିକି ଆସିଲୁ, ଯେହେତୁ ସେପଟେ ଛାଡ଼ିଲେନି। ଆମେ ପୁଣି ସମୁଦ୍ର କୂଳ ହେଇକି ବୁଲିକିରି ଲୋକନାଥ ରୋଡ଼ରେ ଆସିଲୁ। ଦେଖନ୍ତୁ, ଭଲ ଭଲ ସିଙ୍ଗର ବି ଆସିଛନ୍ତି ଗୀତ ଗାଇବା ପାଇଁ। ମୁଁ ବି ଆସିଛି, ମୋ ଫ୍ରେଣ୍ଡ ବି ବହୁତ ଆସିଛନ୍ତି ଆଜି ସବୁ ଦେଖିବା ପାଇଁ। ଆମେ ବହୁତ ଦୂରରୁ ଆସିଛୁ। ଆମେ ଆଜି ଏବେ ସିଂହଦ୍ୱାର ସାମ୍ନାରେ ଆମେ ଅଛୁ। ଦେଖନ୍ତୁ, ସିଂହଦ୍ୱାର ଆଜି ବହୁତ ଫୁଲରେ ସଜେଇଛନ୍ତି। ବହୁତ ବଢ଼ିଆ ଲାଗୁଛି ଠାକୁରଙ୍କୁ। ପ୍ରବଳ ଲୋକ ଆଜି ଭିଡ଼। ଯେତିକି ମନ୍ଦିର ଭିତରେ ଲୋକ ଅଛନ୍ତି, ତାଠୁ ବହୁତ ଗୁଣରେ ଲୋକ ଆଜି ଠାକୁରଙ୍କ ଦର୍ଶନ କରୁଛନ୍ତି। ଆପଣ ବି ଆସନ୍ତୁ। ଇଏ ବହୁତ ସୁନ୍ଦର ମେଢ଼ ସବୁ ହେଇଛି। ଚାନ୍ଦିର ମେଢ଼ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ମେଢ଼ ହେଇଛି ଠାକୁରଙ୍କର। ମାଆଙ୍କର ମୂର୍ତ୍ତି ଆଜି ବିସର୍ଜନ ଅଛି। ବହୁତ ପ୍ରକାର ମେଢ଼ ଏଇଠି, କମ୍ ସେ କମ୍ 50-60ଟା ଖଣ୍ଡେ ମେଢ଼ ଆମର ଏଠି ଆଜି ହେଇଛି। ଇଏ ସବୁଠୁ ବଡ଼ ନାଗା ନାଗା ବାବାଙ୍କର ଆଜି ମେଢ଼ ଏଠି ବହୁତ ଆଜି ସୁନ୍ଦର ଲାଗୁଛି। ଇଏ ମାଆଙ୍କର, ଇଏ ହରଚଣ୍ଡୀ ଠାକୁର।